ମାନେ ଏବେ ପଶିବେ, 25 ମାନେ ପଶିବେ, କିନ୍ତୁ ଦେଖିପାରିଥିବେ ଆମେ ପୁରା ଭିତରକୁ ପଳେଇ ଆସିଲେ। ଜାଲି ନା ସେଠି ଘୁରିବାକୁ ପଡ଼ିବ, ଖାଲି ଏଇ ଉପରେ ଗୋଟାଏ ଦୁଇଟା, କାରଣ ଜାଗା ବହୁତ ହି ବଳିଯିବ, ଫାଙ୍କା ହେଇଯିବ। ବ୍ୟାଟ୍ସ ମାନେ ଧରମ କଥା କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ଆଉ ବର୍ଷା ବି ଏଠି ପ୍ରବଳ ଆସିଲାଣି। ଆଉ ଏମିତି ଧପ୍ କରିଦେଉଛନ୍ତି, ମୁଁ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ସମସ୍ତେ ବି ବହୁତ ଭଲରେ ଥିବେ। ତ ବୋଉ ଦେଖିପାରୁଥିବେ ସେପଟେ ବସିକି ଫୋନ୍ ଏକା ସହିତ କଥା ହେଉଛନ୍ତି, କାହିଁକିନା ଏବେ ସୁଭଦ୍ରା ଟଙ୍କା ସାଙ୍ଗେ ସାଙ୍ଗେ ଆସିଯାଇଛି ନା। ତ ମୋଦି ଆମର ପ୍ରଧାନମନ୍ତ୍ରୀ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଛନ୍ତି, ତ ସେଥିପାଇଁକା ବୋଉ ଆମର ଦେଖନ୍ତୁ ସେଠି ବସି କେତେ ଖୁସିରେ ଫୋନ୍ରେ ବସି ଗପୁଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ଫୋନ୍ ଚେକ୍ କରିନି ମୋର ଆସିଛି କି ନ ଆସିଛି। ଆଉ ଇଏ ଆସିକି ମୋତେ ପଚାରୁଛନ୍ତି କାର୍ପେଣ୍ଟର ଭାଇ କାମ କରୁଛନ୍ତି, ତୁ ଯେଉଁ ସେଠିକି ଯିବୁନି, ମୁଁ କହିଲି ନା ମୁଁ ଯିବିନି, କାହିଁକିନା ଆମ ବ୍ୟାଟ୍ସମାନଙ୍କର ଘର ଯେଉଁ ଅଧା ହେଇକି ରହିଥିଲା, ତ ସେଇଟା ଆଜି ଫୁଲଫିଲ୍ ହେଇଯିବ, ତ ଫାଇନାଲି ଆପଣମାନେ ଦେଖିବେ, ତ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ତ ଅଧା ହେଇକି ଥିଲା ନା, ତ ଆଜି ପୁରା ଫୁଲଫିଲ୍ ହେଇଯିବେ। ମେ ବି ଆଜି ବ୍ୟାଟ୍ସମାନେ ସେ ଘରକୁ ଯାଇପାରନ୍ତି ନ ଯାଇପାରନ୍ତି, କାହିଁକିନା ପୁରା କମ୍ପ୍ଲିଟ୍ ହେଇନି, ମାନେ ମାଠିଆ ହେରିକା ବନ୍ଧା ହେଇନି, ପୁରେଇ ସାରିଲା ପରେ ମାଠିଆ ବନ୍ଧା ଭାରି କଷ୍ଟ, ତ ପୁରା କମ୍ପ୍ଲିଟ୍ ହେଇଯିବ ଆଜି, କିନ୍ତୁ ମାଠିଆ ବନ୍ଧା ହେଇନି। ହେଲା ପରେ ତାପରେ ବ୍ୟାଟ୍ସମାନେ ଆମର ତା ଭିତରେ ରହିବେ। ତ ବାପା ଛାତ ଉପରେ ଆମର କ'ଣ କରୁଛ, ଆସିକି ଫୋନ୍ରେ କଟୁଛନ୍ତି। ବହୁତ ତମର ସୁଭଦ୍ରା ଟଙ୍କା ହେଇଛି, କେତେ ଖୁସି, ବହୁତ ଖୁସି, କ'ଣ କରିବ କହୁଛନ୍ତି, କ'ଣ କରିବ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଆମେ ଉପରକୁ। ଆଉ ଛାତ ଉପରର ବ୍ୟାକ୍ଗ୍ରାଉଣ୍ଡ ଦେଖିପାରୁଥିବେ ପୁରା ବର୍ଷା ବର୍ଷା ପାଗ, ତା ସାଙ୍ଗକୁ ପୁରା ମସ୍ତ ଲାଗୁଛି, ହାୱା ବି ବଢ଼ା ଦେଉଛି ତ ଉପରେ ହିଁ ଦେଖିପାରୁଥିବେ। ଆଉ ଠାକୁର ଘରେ ଆମର ଏବେ ଭାଗବତ ପଥ ଚାଲୁଛି। ଦେଖିଲେ ଏବେ ତ ଉପରେ ଆମର ଭାଗବତ ପଢ଼ା ଚାଲିଛି, କାହିଁକିନା କାଲି ହେଉଛି ହିନ୍ଦୁ ପୂର୍ଣ୍ଣିମା, ତ ସେଥିପାଇଁକା ମାନେ ଏତେ ମୋଟା ବହି ତ ବର୍ଷ ଭିତରେ ସାରିବାର ଥାଏ, ତ ସବୁଯାକ ପଢ଼ିକି ମୁଁ ସାରି ସାରିଲିଣି ଅଲରେଡ଼ି। ହେଲେ କିନ୍ତୁ ଲାଷ୍ଟର ଦ୍ୱାଦଶ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟଟା, ତ ସେଇଟା ହେଉଛି ତ 12 ପେଜ୍ ଭଳିଆ ମିନିମମ୍ ଅଛି, ତ ସେଥିପାଇଁକା ମୁଁ ପଢ଼ିଲିନି, ତ ବାପାଙ୍କୁ କହିଲି ପଢ଼ିବା ପାଇଁ। ତ ଏତେ ମାନେ ସମୟ ଘଣ୍ଟା ଦେଢ଼ ଘଣ୍ଟା କନଷ୍ଟାଣ୍ଟଲି ବସିକି ପଢ଼ିବା ତ ମୋ ପକ୍ଷେ ଟିକିଏ କଷ୍ଟକର, ତ ସେଥିପାଇଁକା ବାପାଙ୍କୁ ଦେଇଦେଲି ପଢ଼ିବାକୁ, କାଲି ହିନ୍ଦୁ ପୂର୍ଣ୍ଣିମା ଯେମିତି ହେଲେ ସରିବାର ଅଛି, ଲାଷ୍ଟ ତ୍ରୟୋଦଶ ଅଧ୍ୟାୟଟା ନନା ହିଁ ପଢ଼ିବେ, ତ ସେଥିପାଇଁକା ବାପା ଆସୁଛନ୍ତି ତ ହିନ୍ଦୁ ପୂର୍ଣ୍ଣିମା ସକାଶେ ପଢ଼ିବା ପାଇଁ। ମାନେ ମୁଁ ପଢ଼ି ଦେଇଥାନ୍ତି ଯଦି ମାନେ ପ୍ରଥମ ଦ୍ୱିତୀୟ ଅଧ୍ୟାୟ ଯେମିତି 4 ପେଜ୍ 2 ପେଜ୍ ରହୁଛି, ସେମିତି ପଢ଼ିଲେ ମୁଁ 5-6 ଅଧ୍ୟାୟ ପଢ଼ିଦେବି। ହେଲେ କିନ୍ତୁ ଏମିତି ଗୋଟେ ଅଧ୍ୟାୟର 9-12 ପେଜ୍, ତ ତାକୁ ପଢ଼ିବା ପାଇଁ ମୋତେ ଟିକିଏ କଷ୍ଟ ହୁଏ, ତ ସେଥିପାଇଁକା ମୁଁ ବାପାଙ୍କୁ କହିଦିଏ ତ ପଢ଼ିବା ପାଇଁ। ମାନେ 4 ବର୍ଷ ହେଲାଣି ମୁଁ ଭାଗବତ ପଢ଼ୁଛି ସବୁଯାକ, ତ ସାନ ବୋଉ ବି ପଢ଼ନ୍ତି, ହେଲେ କିନ୍ତୁ ଏଇ ଗୋଟା ଲାଷ୍ଟ ଇଏଟା ମୁଁ ଟିକିଏ ଦେଇଦିଏ ପଢ଼ିବା ପାଇଁ କାହାକୁ ନା ବାପାଙ୍କୁ, ତାହେଲେ ସାନ ଦାଦା ବି ପଢ଼ନ୍ତି, ସାନ ଦାଦା ନହେଲେ ବାପା, ଏଇ 2 ଜଣ ଭିତରୁ ଯିଏ ହେଲେ ଜଣେ ପଢ଼। ଚାଲନ୍ତୁ ଏବେ ଆମେ ଯିବା। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣମାନଙ୍କୁ ମୁଁ ଦାନାଟା ଦେଖାଉଥିଲି, ତ ଏଇଠି ଯେଉଁ ହେଇଥିଲା ସେ ଦାନାଟାକୁ ମୁଁ ଆଜି ଛିଡ଼ିକି ନେଇ ବ୍ୟାଟ୍ସମାନଙ୍କୁ ଦେଇଦେଇଛି, ଶୁଖିଯାଇଥିଲା ନା, ତ ସେଥିପାଇଁକା ତଥାପି ଆହୁରି ହେଇ ଦେଖନ୍ତୁ ଟୁଇଁ ଟୁଇଁ ଦାନା ହେଇ ବାହାରିଛି, ତ କେତେ କ୍ୟୁଟ୍ ଦେଖାହେଉଛି ଦେଖିପାରୁଥିବେ। ତ ହେଇ ସେଠି ବି ଆମର ଗୋଲାପ ଫୁଲ ହେଇଛି, ପୁରା ସୁନ୍ଦର ଦେଖାହେଉଛି, ତ ହେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କଲୋନୀ ପୁରାପୁରି ଭାବରେ ରେଡ଼ି ହେଇ ଦେଖିପାରୁଥିବେ, କବାଟ ହରିକା ଦିଆହେଇଗଲା, ଆଉ ଚାରିପଟ ବି ପୁରା କଭର ଦେଖିପାରୁଥିବେ। ଆମର କାର୍ପେଣ୍ଟର ଭାଇ ଏବେ ଆସିଥିଲେ, ଏବେ ବାସ ଗଲେ, ଏବେ ସମୟ ପାଖାପାଖି 3 ହେଲାଣି, କାମ ପୁରାପୁରି କମ୍ପ୍ଲିଟ୍ ଦେଖିପାରୁଥିବେ। ଆଉ ଲୋକମାନେ ଏଠି ପୁରା ଖୁସିରେ ପୁରା ଉବୁଟୁକୁ ଦେଖିପାରୁଥିବେ, ମୁହଁରୁ ପୁରା ଜଣାପଡ଼ୁଛି। ତା ଭିତରେ 25 ମାନେ ଏବେ ପଶିବେ, 25 ମାନେ ପଶିବେ, କିନ୍ତୁ ଦେଖିପାରୁଥିବେ ଆମେ ପୁରା ଭିତରକୁ ପଳେଇ ଆସିଲେ। ସବୁ ଜାଲି ଗୁଡ଼ାକ ଅଛି, ସେଗୁଡ଼ା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଯାଇକି ଏଠି ଟିକେ ଫାଙ୍କ ରହିଛି ନା, ସବୁ ଜିଆଇ ଗୁଡ଼େଇ ସାରିଲା ପରେ ତାପରେ ଛଡ଼ା ହେବ ତାଙ୍କୁ, ତାପରେ ବାଡ଼ି ଫାଡ଼ି ଦିଆହେଇନି ବସିବା ପାଇଁ, ଦିଆ ସରିଲା ପରେ ତାପରେ ତାଙ୍କୁ ପୁରା ହେବ। କିନ୍ତୁ ଆଗେ ତାଙ୍କୁ ଆମେ ସେ ଯେଉଁ ବ୍ଲୁ ପଞ୍ଜୁରୀ ଅଛି ତାଙ୍କୁ ଆମେ ନେଇଆସୁ, କାରଣ ସେମାନେ ପଶିଲେ କିଛି ଅସୁବିଧା ନାହିଁ, ଖାଲି ଲୋପାମୁଦ୍ର ଓଳେଇ ସାରିଲା ପରେ ସେମାନଙ୍କୁ ଆଣିଦେବା, ସେଠୁ ଜାଗା ପୁରା ଫାଙ୍କା ହେଇଯିବ। ଆଉ ସେ ଯେଉଁ ବଡ଼ ପଞ୍ଜୁରୀଟା ଅଛି ତାକୁ ସେଠିକି ନେଇଆସିବା, ପୁରାପୁରି ସେପଟ ଜାଗାଟା ପୁରା ଫାଙ୍କା ହେଇଯିବ, ତାପରେ ଓଳାଓଳି କରିବା ନା କ'ଣ ଲୋପାମୁଦ୍ରା, ନା ସେଠି ଘୁରିବାକୁ ପଡ଼ିବ, ଖାଲି ଏଇ ଉପରେ ଗୋଟାଏ ଦୁଇଟା ଆଉ ଏଇଠି ଆମେ ଛାଡ଼ିଦେବା।
ତାପରେ ଚଢ଼େଇ ମାନେ ଖାଲି ଫର ଫର ହେଇ ଉଡ଼ିବେ ଆଉ ନାଇଁ ହଉ ଓଳେଇ ଦିଅ ଓଳେଇ ଦିଅ। ତ ଫ୍ରେଣ୍ଡସ୍ ଆମେ ଆଗେ ଚଢ଼େଇ ମାନଙ୍କୁ ପୁରେଇ ଦେବୁ ତାପରେ ଆପଣମାନଙ୍କୁ ଦେଖାଉଛୁ। ହଁ ନାଇଁ ସେ ପୁରା ଖୋଲା କଥା ଛାଡ଼ିବା ସେ ଦୁଇ ଜଣ ପୁରେଇଦେବା। ଦେଖିପାରିବେ ଏଇ ଯେଉଁ ଦୁଇଟା ଚାମ୍ବର ଅଛି ଏଇ ଦୁଇଟା ଚାମ୍ବରକୁ ନେଇ ସେଠି ଥୋଇଦେବା କାରଣ ଏଠି ଜାଗାଟା ମାରା ହେଇପଡ଼ୁଛି ପୁରା ଫାଙ୍କା ହେଇଗଲେ ପିଲାମାନେ ବି ଟିକେ ସନ୍ଧ୍ୟାବେଳେ ବସନ୍ତେ ଏଠି। ଫିନ୍ସେସ୍କୁ ସେ ଦୁଇ ଜଣଙ୍କୁ ନେଇ ପୁରେଇଦେବା ଆଉ ଯେଉଁ ଛାଡ଼ିବା କଥା ସେଇଟା ସବୁ ଜିଆଇଫିଏ ଗୁରେଇ ସାରିଲା ପରେ ତାପରେ ଚଢ଼େଇମାନଙ୍କୁ ଛାଡ଼ିବା। ମୁଁ ଆପଣଙ୍କୁ ଲାଇଭ୍ ଦେଖେଇ ପୁରା ଛାଡ଼ିଲା ବେଳେ ଚଢ଼େଇମାନେ କେତେ ଖୁସିର ସହିତ ଉଡ଼ିବେ ଆଉ ଛୋଟ ପଞ୍ଜୁରୁ ବଡ଼ ପଞ୍ଜୁରୁ ଗଲାବେଳେ ଯେଉଁ ଖୁସି ସେଇଟା ମୁଁ ଆପଣମାନଙ୍କୁ ସେମାନେ ଉଡ଼ିଲା ବେଳେ ଦେଖେଇବି। ତ ଆଗେ ସେ ଓଳେଇ ସାରନ୍ତୁ ତାପରେ ଆମେ ତାଙ୍କୁ ନେଇ ସାରିଲା ପରେ ତାପରେ ଆପଣ ବର୍ତ୍ତମାନ ଲୋପାମୁଦ୍ରା କ'ଣ କରୁଛନ୍ତି ନା ଚଢ଼େଇମାନଙ୍କୁ ନେବେ ଭିତରକୁ ବର୍ତ୍ତମାନ। ତ ସେଥିଲାଗି ସବୁ ଜିନିଷ ପ୍ରିପାରେସନ୍ ସେ କରୁଛନ୍ତି ସେ ଦେଖିପାରୁଥିବେ। ତ ଦୁଇଟା କେଜେସ୍ ଆମର ଥୁଆ ହେଲାଣି ଆଗେ ଇଟା ସିଏ ବୋହୁଛନ୍ତି ଦେଖିପାରୁଥିବେ। ତ ଇଟା ନେଇକି ଆଗେ ସେ କଣରେ ଥୋଇଦେବେ ଥୋଇ ସାରିଲା ପରେ ତାପରେ କ'ଣ ହେବ ନା ବାର୍ସମାନଙ୍କୁ ନେଇ ଥୋଇଦେବେ। ଆଗେ ଛୋଟ ଛୋଟ ପଞ୍ଜୁରୀ ଯେଉଁମାନେ ଅଛନ୍ତି ତାଙ୍କୁ ଏବେ ପୁରାଇବେ ତାଙ୍କୁ ପୁରେଇ ସାରିଲା ପରେ ଯାଇକି ତାପରେ ବଡ଼ ଲୋକଙ୍କ କଥା ଚିନ୍ତା କରିବା କାରଣ ଜାଗା ବହୁତ ହିଁ ବଳିଯିବ ଫାଙ୍କା ହେଇଯିବ। ବାର୍ଡ଼ସ୍ମାନେ ବି ପୁରା ଖୁସି ହେଇଯିବେ ଆଜି। ଆହୁରି ଦୁଇଟା ଇଟା ରହିଲେ ସେ ଦୁଇଟା ଇଟା ବି ନେବେ କାରଣ ଇଟା ଥୋଇବା ଥୋଇଲା ପରେ ଯାଇକି ତାଙ୍କୁ ନେଲେ ସେମାନଙ୍କୁ ଛଡ଼ାଯିବନି କାରଣ ଜାଲି ଅଳ୍ପ ଅଳ୍ପ ଗୁରା ହେବ ଜିଆଇ ଜିଆଇ ଯେଉଁ ଫାଙ୍କା ସ୍ଥାନ ରହିଛି ସେଠି ଜିଆଇ ଗୁରା ହେବ ଗୁରା ସରିଲା ପରେ ତାପରେ ତାଙ୍କୁ ଛଡ଼ାଯିବ। ସେମାନେ ଦେଖିପାରୁଥିବେ କେତେ ଖୁସି ଆଜି ଅଛନ୍ତି। ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖୁଛନ୍ତି ଲୋପାମୁଦ୍ରା ପୁରଉଛନ୍ତି ଭିତରେ। ତ ମୁଁ ଏପର୍ଯ୍ୟନ୍ତ ତାଙ୍କ ସହିତ ଲାଗିଥିଲି କାମରେ କାରଣ ମୁଁ କହିଲି କେମିତି ନା କେମିତି ଆମର କଲୋନୀ କମ୍ପ୍ଲିଟ୍ ହେଇଯିବା ଦରକାର ଆଉ ବାସ୍ କିଛି କହିବାର ନାହିଁ କାରଣ କଲୋନୀ କମ୍ପ୍ଲିଟ୍ ହେଇଗଲେ ଗଲା ବାଗି ଲୋପାମୁଦ୍ରା ଦେଖିପାରୁଥିବେ ଭିତରକୁ ପୁରଉଛନ୍ତି। ମୁଁ ଯିବି ହେଲ୍ପ କରିବି ହଁ ଏଇଠି କଲୋନୀ ଭିତରେ ବସିଯିବା। ତ ଦେଖିପାରୁଥିବେ କଲୋନୀ ଭିତରେ ଆଜି ଷ୍ଟାର୍ଟିଂ ହେଇଗଲା ଆମର। ତ ବାସ୍ ମାନେ ଦେଖିପାରୁଥିବା ଲାଇଟ୍ ଫାଇଟ୍ ବ୍ୟବସ୍ଥା କରାହେବ ପୁରା ସ୍ୱତନ୍ତ୍ର ଭାବରେ କାରଣ ଲାଇଟ୍ ଟିକେ ଭିତରକୁ ହେଉନି ସେଠି ଲାଇଟ୍ ରହିଲେ ଏଠି ବି ଟିକେ ଅନ୍ଧାର ଦେଖାହେବ ନା ତ ସେଥିଲାଗି ଲାଇଟ୍ ଲୋପାମୁଦ୍ରା କହୁଛନ୍ତି ଆଉ ଟିକେ ଉଞ୍ଚୁଆ ହେଇଥାନ୍ତା ଉଞ୍ଚୁଆ କେମିତି ହେବ ତା ହାଇଟ୍ ଯେତିକି ଏଠି ବସିବାକୁ ପଡ଼ିବ। ଲୋପାମୁଦ୍ରା କହୁଛନ୍ତି ଆଉ ଟିକେ ହାଇଟ୍ ହେଇଥାନ୍ତା କିନ୍ତୁ ଆଉ ହାଇଟ୍ ହେଇଥିଲେ ଏଠି ବାଜୁଛି ଅଲରେଡ଼ି ନା ସେଥିଲାଗି ହାଇଟ୍ କରିହେବନି। ଆଉ ଯେଉଁ ଆଉ ଗୋଟେ କେସ୍ ଛୋଟ କେସେସ୍ ହେଉଥିଲେ ତାଙ୍କୁ ବି ମଧ୍ୟ ସିଫ୍ଟ କରାହେଉଛି ଦେଖିପାରୁଥିବେ ଏଇଠିକି ନେଇ ଆସିବ ଦେଖିପାରୁଥିବେ ଏଠି ବାସ୍ କଲୋନୀ ଭିତରେ ପୁରା ଚେକା ଆସନ ପକାଇ ଆଜି ପୁରା ବସିଛି ଏମାନଙ୍କୁ ପୁରା ହେଇଗଲା ଲୋପାମୁଦ୍ରା ଖଟୁଛନ୍ତି ମୁଁ ଏପର୍ଯ୍ୟନ୍ତ ଖଟୁଥିଲି ନା ନାହିଁ ଓହୋ ଦେଖିପାରୁଥିବେ ଆମର ଏମାନେ ପଶିଗଲେ ତାପରେ ବଡ଼ ପଞ୍ଜୁଟାକୁ ଏଠିକି ଆଣିବାକୁ ପଡ଼ିବ ଟେକିକି ସାଙ୍ଗେ ସାଙ୍ଗେ ଭିତରେ ତ ମୁଁ ଆଣିସାରି ଆପଣମାନଙ୍କୁ ଦେଖାଉଛି। ତମେ କେତେ ଖୁସି ଅଛ କଲୋନୀ ଭିତରକୁ ଯିବ କେତେ ଖୁସି ଅଛ ଅଳ୍ପ ନା ବହୁତ ଦେଖିପାରୁଥିବେ ସେ କିଛି କହୁନି କଲୋନୀ ତ ତୁମର କାମ କମ୍ପ୍ଲିଟ୍ ହେଇଗଲା ତମେ କେତେ ଖୁସି ଅଛ କୁହ ସେ କିନ୍ତୁ ସିଆଡ଼ୁ କ'ଣ ହେଉଛି କିଛି କହୁନି ଏଇଟା ଦୁଷ୍ଟଟା ଅଛି ଆଉ ତା ଭାଇକି ପଚାରିବା ତୁ କେତେ ଖୁସି ଅଛୁ ଏଇ ନେଳିଆ ତୁ କେତେ ଖୁସି ଅଛୁ ସେ ବି କିଛି କହୁନି ସେ ହଜବେଣ୍ଡ ୱାଇଫ୍ ବସିଛନ୍ତି ତାଙ୍କୁ ବି ପଚାରିବା କେତେ ଖୁସି ଅଛ ତମେ କଲୋନୀ ହେଇଗଲା ତମେ ତମେ ନ ରହିଲେ ବି ତମ ପିଲା ଛୁଆ ଏବେ ରହିବେ ତମେ କେତେ ଖୁସି ଅଛ ଖାଲି କୁହ ତ ଏଇ ଦେଖିପାରୁଥିବେ ସିଏ ବି କିଛି କହୁନାହାନ୍ତି ତାଙ୍କ ଛୁଆ ଏଇଠି ଅଛନ୍ତି ଭିତରେ ବୋଲି ସେଥିଲାଗି ସେ କିଛି କେହି କିଛି କହିବାକୁ ନାରାଜ ତା ରୁମ ଦେଖିପାରୁଥିବେ ପୁରା ଟାଙ୍ଗରା ହେଇଯାଇଛି ମାନେ ମାନେ କ'ଣ ହେଇଛି ରୁମ ପୁରା ଛେଲି ହେଇଯାଇଛି ସେଥିଲାଗି ସେ କେମିତିଆ ପୁରା ଦେଖାହେଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ବର୍ତ୍ତମାନ କାମ ସରିଗଲେ ସବୁ ଜିନିଷ କିଛି ନାହିଁ ମୁଁ ଇଆଡ଼େ ନିଜକୁ କହୁଛି ଦେଖିପାରୁଥିବେ ଲୋକମାନେ ଦେଖିପାରୁଥିବେ ଲୋକମାନେ ରାଗି ପୁରା ନିଆଁ ଉପରେ ମୋତେ ବାଡ଼େଇବାକୁ ବାହାରିଛନ୍ତି ତଣ୍ଟି ଝୁପି ଦେଉଛନ୍ତି ଆଳୁ ଖାଉ ତ ଆଳୁ ଖାଇବା ଦେଖିପାରୁଥିବେ ଆମର କଲୋନୀ ପୁରା ରେଡ଼ି ହେଇଗଲା ବର୍ତ୍ତମାନ ଆଉ କିନ୍ତୁ ପଦାରେ କିନ୍ତୁ ବର୍ଷା ପ୍ରବଳ ଜୋରେ ଉଠିଲା ପଦାରେ ବର୍ଷା ଯେ ଏତେ ଜୋର ବର୍ଷା ପୁରା ଅନ୍ଧାର କରିକି ଆଇଲାଣି ଦେଖିପାରୁଥିବେ କେତେ ଜୋରସେ ବର୍ଷା ଧରୁଛି ବର୍ଷାଟା ହେବାଟା ନିଶ୍ଚିତ ଭାବରେ କାରଣ ବହୁତ ଜୋରରେ ବର୍ଷା ଆପଣମାନେ ତ ଦେଖିଲେ ଆମର କଲୋନୀ ପୁରା ରେଡ଼ି ହେଇଗଲା ବର୍ତ୍ତମାନ ତ ଚଢ଼େଇମାନଙ୍କୁ ପୁରା ସିଫ୍ଟ କରାହେବ ଆଜି ମାନେ ଜିଆଇ ଟିକେ ଗୁରା ହେବ ତାପରେ ଚଢ଼େଇମାନେ ଛାଡ଼ା ହେବ ଉଡ଼ିବା ପାଇଁ ଗୋଟେ ଲାଇଟ୍ ସୁବିଧା କିନ୍ତୁ ବିଶେଷ ନାହିଁ ଲାଇଟ୍ ଟିକେ ଦରକାର ହେଉଛି ତ ଆଉ ଦୁଇଟା ବଲ୍ ମୁଁ ଆଣିବାକୁ ପଡ଼ିବ ବଲ୍ ଆଣିଲା ପରେ ଲଗାଇଦେବି ତାପରେ ପୁରା ସବୁକିଛି ଠିକ୍ଠାକ୍ ଆଉ ଲୋକମାନେ ଦେଖିପାରୁଥିବେ ଏଠୁ ମ୍ୟୁନିସିପାଲିଟି ଦାୟିତ୍ୱ ତାଙ୍କର ନେଇଯାଉଛନ୍ତି ମାନେ ସଫାସଫିରେ ଲାଗି ପଡ଼ୁଛନ୍ତି ଓଳାଓଳି ସଫାସଫି ନା କ'ଣ ଦେଖିପାରୁଥିବେ ଖାଲି କଥା କହୁ କହୁ ପଦେ କଥା କହିବାର ମୋର ସାମର୍ଥ୍ୟ ନାହିଁ କହୁ କହୁ ଦେଖିପାରୁଥିବେ କେମିତି ମାନେ ଅବତାରୁଛନ୍ତି ଆଜି କାରଣ ମୁଁ କହୁଛନ୍ତି ଯେ ମୁଁ ଆଜି କାମ କରୁଛି ଆଜି ଆକ୍ଚୁଆଲି ସୁଭଦ୍ରା ଯୋଜନା ପଇସାଟା ଆସିଛି ସେଥିପାଇଁ ସିଏ ଆଉ ମାନୁନାହାନ୍ତି କେବେ ଭାବୁଛନ୍ତି ମୁଁ ସବୁକିଛି ପାଇଗଲି ମୋଦି ଦେଇଛି ବୋଲି ସବୁକିଛି ପାଇଗଲି ବୋଲି ତାପରେ ଦେଖିପାରୁଥିବେ ମାନେ ପୁରା କେମିତି ହେଉଛନ୍ତି ଆପଣମାନେ ଦେଖିପାରୁଥିବେ ଧରମ କଥା କଥା। ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖୁଛନ୍ତି ଆଉ ବର୍ଷା ବି ଏଠି ପ୍ରବଳ ଆସିଲାଣି ଆଉ ଆଜି ବିଶେଷ
କାମ ବି ବହୁତ ସାରା ଅଛି, ଲାଇଟ୍ ଫାଇଟ୍ ଲଗାହେବ, ତାପରେ ମୁଁ ଟ୍ୟୁସନ୍ ବି ଯିବି ଏଡିଟିଂ କରିକି, ସେଥିପାଇଁ ବ୍ଲଗ୍ଟାକୁ ମୁଁ କାମ କରୁଛି। ସେ ମୋ ସହିତ କାମ ନ କରିକି କହୁଛନ୍ତି ଏକା ଏଣ୍ଡ କରିଦେଉଛି, ଏକା କରିବି, ଏସବୁ ପଡ଼ିଛି କରିବ କି କରିବ, ମୁଁ କରିବି ମିଶିକି କରିବା, ସେଇଥିପାଇଁ ତାହେଲେ ମୁଁ ଏକା କରୁଛି ଆଉ। ତ ଆଜି ଫ୍ରେଣ୍ଡସ୍ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଦେଖା ହେବେ ନେକ୍ସଟ ବ୍ଲଗ୍ରେ, ଏବଂ ଟାଟା, ବାଏ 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 ବାଏ। ଏମିତି ହପ୍ କରିଦେଉଛନ୍ତି, ମୁଁ ଏବେ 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 କରିବିନି।